କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କେମିତିଆ ଦରକାର? ମୋଟା, ପତଳା, ମାନେ ଆପଣଙ୍କର କୋଉ ଟାଇପ୍ର କ୍ୟାଣ୍ଡିଡେଟ୍ ଦରକାର? ମୋ ପାଇଁ ନୁହେଁ, ମୋ ସିଷ୍ଟର ପାଇଁ ଦରକାର। ଆଚ୍ଛା, ଇଣ୍ଡିଆନ, ଚାଇନିଜ, ଜାପାନିଜ କୋଉ କଣ୍ଟ୍ରିର ଦରକାର? ତାକୁ ଦେଶୀ ଦରକାର। ହଁ ହଁ, ମୁଁ ସେଇ ଦେଶୀ କଥା କହୁଛି। ସେ ପିଲା ଯାହା ମାଗିବ ମୁଁ ସବୁ ଦେବି। ଖଣ୍ଡଗିରିରେ 50 ଏକର ଜମି ଅଛି, ଆଉ ଶହୀଦନଗରରେ ଫ୍ଲାଟ ହିଁ ଫ୍ଲାଟ, ସବୁ ତା ନାଁରେ ଲେଖିଦେବି। ବେଟା ସଲୁ, ଏଇଟା ବଢିଆ ମୌକା। ଆଉ କେତେ ଦିନ ତୁ ବଲିଉଡ ସଲମନ ଖାଁ ଭଳିଆ ଉତ୍ତରା ହେଇ ବୁଲୁଥବୁ? ସୁନ୍ଦରଗଡ଼ର ସଲମନ ଖାଁ ଭଳିଆ ଏଇ ପ୍ରସ୍ତାବ ଉପରେ ମାଡ଼ିବ? ଗୋଟେ ଭଲ ପ୍ରସ୍ତାବ ଅଛି। ହଁ, ପିଲା କ'ଣ କରୁଛି? ମ୍ୟାରେଜ ବ୍ୟୁରୋଟେ କରିଛି, ବହୁତ ପଇସା କମାଉଛି, ବହୁତ ଝିଅଙ୍କ ଲାଇଫ ସେଟିଂ କରିଦେଇଛି, ହେଲେ ନିଜର କରିପାରିନି। ଇଏ ଝିଅର ଫଟୋ ଅଛି? ଝିଅର ଫଟୋ କ'ଣ ଦରକାର? ମୁଁ ପୁରା ଝିଅକୁ ସାଙ୍ଗରେ ନେଇକି ଆସିଛି। ସୁଇଟି ଗେଲୁ, ଆକୁ ସମସ୍ତେ ଗେଲରେ ବେବି ଡଲ ବୋଲି ଡାକନ୍ତି। ହେଇପାରିବନି ମ୍ୟାଡ଼ାମ, ଜମା ହେଇପାରିବନି। ମୋର ମନେ ପଡ଼ିଲା, ସେ ପୁଅର ଜାତକରେ ଶନି ଚଳନ ଅଛି। ମୋ ଭଉଣୀ ଥରେ ସେ ଘରକୁ ବୋହୁ ହେଇକି ଗଲେ ସେ ଶନିଙ୍କର ପୁରା ଖାନଦାନ ଫେରାର ହେଇଯିବେ ପରା। ହଁ ମନେ ପଡ଼ିଲା, ସେ ସେ ଟୋକାକୁ ଇଆଡ଼ ଯାଇଛି। ହୋ କି ଶାନ୍ତି! ଆରେ ସଞ୍ଜୁ, କ'ଣ ଖବର? ସଲୁ ଭାଇ, ବଡ଼ କପଟ କରୁଛ ତମେ। ଆକୁ ଦଉଛ, ତାକୁ ଦଉଛ, ଆମ ବେଳେ କାନି ଖାଉଛ? ଆରେ 2 ବର୍ଷ ହେଲାଣି କହିଲିଣି ମୋ ପାଇଁ ଗୋଟେ ଏନ୍ଆର୍ଆଇ ଝିଅଟେ ଖୋଜ, ତାକୁ ବାହା ହେଇକି ମୁଁ ବିଦେଶରେ ସେଟେଲ୍ ହେବି, ଏଯାଏଁ କିଛି କରିପାରିଲନି। ଆରେ ସୁଯୋଗ ମିଳିନଥିଲା, ହେଇନଥିଲା, ଏବେ ସୁଯୋଗ ଆସିଯାଇଛି, ହେଇଯିବ। ସୁଯୋଗ ଆସିଛି ସଲୁ ଭାଇ? ୟେସ୍। ଶୁଣ, ଭିଙ୍ଗାରପୁରରେ ମୋର ଜଣେ କ୍ଲୋଜ୍ ରିଲେସନ୍ର ଭଉଣୀର ବାହାଘର ମୁଁ ଲଣ୍ଡନରେ ଫାଇନାଲ୍ କରିଛି ଗୋଟେ ଇଣ୍ଡିଆନ୍ ପିଲା ସାଙ୍ଗରେ। ଆଜି ମଙ୍ଗନ, କାଲି ବାହାଘର, ସିଏ ବହୁତ ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ସବୁ ଦାୟିତ୍ୱ ତମକୁ ଦେଲେ ମୋର କଣ୍ଟା ଭାସିଗଲା? ମୁଁ ସେଠିକି ଯିବି, ତୁ ଯିବୁ, ଚାଲ। ମୁଁ ଗଲେ ବର କେଉଁଠୁ ଆସିଛି ବୋଲି କହିଲି? ଲଣ୍ଡନରୁ। ହଁ, ବରଯାତ୍ରୀ ଆଉ ତା ସାଙ୍ଗସାଥିମାନେ କେଉଁଠୁ ଆସିବେ? ଲଣ୍ଡନରୁ। ବରର ସାଙ୍ଗସାଥି ତା ରିଲେଟିଭ ସାଙ୍ଗରେ କିଛି ଅନମ୍ୟାରେଡ୍ ଝିଅ ଆସିବେ ନା ନାହିଁ? ଆସିବେ, ନିହାତି ଆସିବେ। ସେମାନେ 2-4 ଦିନ ରହିବେ, ଆଉ ତାଙ୍କ ଭିତରୁ ଗୋଟାକୁ ପଠେଇକି ବାହା ହେଇଯିବାକୁ ଆମ ସରକାର ଜମା ମନା। 2-4 ଦିନ କେମିତି ପଠେଇବୁ? ପାରିବୁନି ତ? ହଉ ନ ଯା। ସଲୁ ଭାଇ, ମୁଁ ସେଠିକି ଯିବି, ମୁଁ ଝିଅକୁ ପଠେଇବି, ମୁଁ ଲଣ୍ଡନରେ ଯାଇ ସେଟେଲ ହେବି।